ଆପଣମାନେ କେବେ ପାରାକୁ ଖାଇବାକୁ ଦେଉଛନ୍ତି କି? ସାବଧାନ ହୁଅନ୍ତୁ, ନଚେତ୍ ଆପଣ ବି ଜୋରିମାନାର ଶିକାର ହୋଇପାରନ୍ତି। କାରଣ ଏମିତି କଲେ ଆପଣଙ୍କୁ ଦେବାକୁ ପଡ଼ିପାରେ 62,000 ଟଙ୍କାର ଜୋରିମାନା। କିନ୍ତୁ ଆପଣମାନେ ଏଠାରେ ନିଶ୍ଚୟ କହିବେ କି ଦେଶରେ ପକ୍ଷୀମାନଙ୍କୁ ଖାଇବାକୁ ଦେବାକୁ ସମସ୍ତେ କହୁଛନ୍ତି, ଆମେ ମଧ୍ୟ ଦେଉଛୁ, କିନ୍ତୁ ପାରାକୁ ଖାଇବାକୁ ଦେଲେ ଆମେ କାହିଁକି ଫାଇନ୍ ଦେବୁ? ତେବେ ଏଠାରେ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ଏହି ନିୟମ ଆମ ଦେଶ ଭାରତରେ ନୁହେଁ, ବରଂ ଇଟାଲୀରେ ଲାଗୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ୱାନ୍ସିକ୍ ଏକ ଐତିହାସିକ ସହର ଆଉ ସେଠାରେ ଅନେକ ଐତିହାସିକ ସାମଗ୍ରୀ ମଧ୍ୟ ଦେଖିବାକୁ ମିଳେ। ଆଉ ସେଠାରେ ପାରାମାନେ ବସି ନିଜର ଛୋଟ ଛୋଟ ବସା କରୁଛନ୍ତି। କେବଳ ଯେ ବସା କରୁଛନ୍ତି ତାହା ନୁହେଁ, ବହୁତ ଅପରିଷ୍କାର ମଧ୍ୟ କରୁଛନ୍ତି, ଯାହାର ସଫେଇ କାମ କରିବାକୁ ସ୍ଥାନୀୟ ପ୍ରଶାସନକୁ ବହୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ସେଠାରେ ପାରାଙ୍କୁ ଖାଇବାକୁ ଦେଲେ ଜୋରିମାନାର ବ୍ୟବସ୍ଥା କରାଯାଇଛି। ଆଉ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏଠାରେ ପାରାଙ୍କୁ ଖାଇବାକୁ ନଦେଲେ ସେମାନେ ଏହି ସ୍ଥାନ ଛାଡ଼ି ଚାଲିଯିବେ ଆଉ ସେହି ସ୍ଥାନ ମଧ୍ୟ ପରିଷ୍କାର ରହିବ ବୋଲି କୁହାଯାଇଛି।